ଭାରତୀୟ ଜନତା ପାର୍ଟି କୋଣାର୍କ ମଣ୍ଡଳ ପକ୍ଷରୁ ଅଞ୍ଚଳର ବିଭିନ୍ନ ସମସ୍ୟା ଏବଂ ସରକାରଙ୍କ ଭ୍ରଷ୍ଟାଚାର ଓ ଦୁର୍ନୀତିକୁ ନେଇ ସୋମବାର ପୂର୍ବାହ୍ନରେ 6 ଦଫା ଦାବି ନେଇ ଏକ ଗଣ ଆନ୍ଦୋଳନ କରାଯାଇଥିଲା। ସୂଚନା ଅନୁଯାୟୀ ବିଜେପି କୋଣାର୍କ ମଣ୍ଡଳ ପକ୍ଷରୁ ସୋମବାର ପୂର୍ବାହ୍ନରେ ଲାବଣ୍ୟ ଛକଠାରୁ ବିଶାଳ ରାଲିରେ ଆସି କୋଣାର୍କ ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ଗଣ ଆନ୍ଦୋଳନ ଓ ବିକ୍ଷୋଭ ପ୍ରଦର୍ଶନ ହୋଇଥିବା ଦେଖିବାକୁ ମିଳିଛି। କୋଣାର୍କ ଏନ୍ଏସି ଅଞ୍ଚଳରେ ଜମିଜମା ସମସ୍ୟା, ଆବାସ ଯୋଜନା, ଜାଗା ମିଶନ ଯୋଜନାରେ ଘର ପଟ୍ଟା ପ୍ରଦାନ, ସ୍ଥାନୀୟ ବ୍ୟବସାୟୀମାନଙ୍କ ପାଇଁ ଭେଣ୍ଡିଂ ଜୋନ୍ ସ୍ଥାପନ, ସହରରେ ପାର୍କିଂ ଓ ଟେଣ୍ଡରରେ ଅନିୟମିତତା ସହିତ କୋଣାର୍କ ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ଥାୟୀ ଡାକ୍ତର ନିଯୁକ୍ତି ସହ ଉନ୍ନତମାନର ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ 6 ଦଫା ଦାବି ନେଇ ବିଜେପି ପକ୍ଷରୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଦେଖନ୍ତୁ, ଆଜି ଆମର ଦଳୀୟ ପ୍ରୋଗ୍ରାମ ଯେଉଁଟା ରହିଛି, ଆମର ଏଇଟା ସ୍ୱତନ୍ତ୍ର ରୂପରେ କୋଣାର୍କବାସୀଙ୍କର ଯେଉଁ ସବୁ ଯୋଜନା ରହିଛି, କୋଣାର୍କବାସୀ ଯେଉଁ ପ୍ରକାର ଅବହେଳିତ ହେଇକରି ପଡ଼ିଛନ୍ତି ତାଙ୍କରି ବିରୁଦ୍ଧରେ, ସରକାରଙ୍କ ବିରୁଦ୍ଧରେ ଆଜି ସେସବୁ ଯେଉଁମାନେ ଯେଉଁ ସବୁ ପ୍ରକଳ୍ପ ଗୁଡ଼ା ତାଙ୍କ ପାଖକୁ ପହଞ୍ଚି ପାରୁନି, ତାରିଖକୁ ଆଧାର କରିକିରି ଆମେ ଆଜି ଗୋଟେ ଦାବିପତ୍ର ଆଜି ଦେବାକୁ ଆଜି ଆସୁଛୁ କୋଣାର୍କ ଏକ୍ଜିକ୍ୟୁଟିଭ ଅଫିସରଙ୍କୁ, କଲେକ୍ଟରଙ୍କୁ ଦେବାକୁ ଆସୁଛୁ। ସେଇଟା ଏକ୍ଜିକ୍ୟୁଟିଭ ଅଫିସରଙ୍କ ମାଧ୍ୟମରେ ଦିଆଯିବ। ତ ସେଥିପାଇଁ କି ଆଜି ଆମେ ଗଣ ଆନ୍ଦୋଳନ ଗୋଟେ କରିକିରି ଏନ୍ଏସି ଘେରୁ ଦେଖନ୍ତୁ, ଆଶା ପୂରଣ ହବ କି ନାହିଁ ସେଇଟା ଅଲଗା କଥା। କଥା ହେଲା ଆମେ ଏଇଟାକୁ ଉପସ୍ଥାପନ କୁବଳିଆ ରଖୁଛୁ। ଆଜି ଆମର ଦଳ ତରଫରୁ ଆଜି ଗୋଟେ ପ୍ରଥମ ଥର ପାଇଁ କୋଣାର୍କରେ ଆଜି ଗୋଟେ ଏତେ ବଡ ଇଏର ଆୟୋଜନ କରାଯାଇଛି, ଯେଉଁଥିରେ କି ମୁଖ୍ୟ ସମସ୍ୟା ଯେଉଁ ସବୁ ରହିବ, କୋଣାର୍କର ମୌଳିକ ସମସ୍ୟା ଯେଉଁଗୁଡ଼ା ସବୁ, ଯେମିତିକି ଆପଣଙ୍କର ଜମିଜମା ସମସ୍ୟା ହଉ, ଭିତ୍ତିଭୂମି ଯେଉଁମାନଙ୍କର ଲୋକଙ୍କର ଜମିଜମା ସମସ୍ୟାକୁ ଇଏ କରିକିରି ଆଧାର କରିକିରି ତାଙ୍କୁ ଆବାସ ଯୋଜନାରୁ ବଞ୍ଚିତ କରାଯାଇଛି। ପ୍ରତ୍ୟେକ ୱାର୍ଡରେ ଆମେ ଚାହୁଁଛୁ ଯେ ସମସ୍ତଙ୍କୁ ଆବାସ ଯୋଜନା ମିଳୁ। କୋଣାର୍କ ମେଡିକାଲକୁ ଗୋଟେ ସ୍ଥାୟୀ ରୂପରେ ଗୋଟେ ଡକ୍ଟର ଆସିକିରି ସେଠି ରୁହନ୍ତୁ, ଚିକିତ୍ସା ଯେହେତୁ ଅବହେଳିତ ରହୁଛି। ଆଉ ବାକି ବିଭିନ୍ନ ସମସ୍ୟା ଯେଉଁଟାକି ମୁଖ୍ୟତଃ 9 ନମ୍ବର ୱାର୍ଡରେ ଦେଖାଯାଇଛି, ଆମର ମାର୍କେଟ କମ୍ପ୍ଲେକ୍ସର ଯେଉଁ ଇସ୍ୟୁ ରହିଛି, ଯେଉଁଠିକି ସେଥିପାଇଁ ସେଠି ଏନ୍ଏସି ତାକୁ ସମାଧାନ କରିପାରିବ ବୋଲି ଆମେ ଆଶା କରୁଛୁ। ସେଥିପାଇଁ ତା ଉପରେ ବି ଦାବି ରଖିକି ଆଜି ଆମେ ଆସୁଛୁ। ଆଉ ରହିଲା ମୁଖ୍ୟତଃ ଭେଣ୍ଡିଂ ଜୋନ୍, ଯେଉଁଟାକି କୋଣାର୍କ ମନ୍ଦିର ସମ୍ମୁଖରେ ଯେଉଁଭଳିଆ ସବୁ ଉଠା ବ୍ୟବସାୟୀମାନଙ୍କୁ ହତାଦାୟ କରାଯାଉଛି, ତାଙ୍କ ପାଇଁ କି ସ୍ୱତନ୍ତ୍ର ରୂପରେ ଭେଣ୍ଡିଂ ଜୋନ୍ ତିଆରି କରିକିରି ତାଙ୍କୁ ସେଠି ନିଯୁକ୍ତି, ତାଙ୍କୁ ସେଠିକି ସ୍ଥାନାନ୍ତର କରିବା ପାଇଁକି ଆମେ ଆଜି ସେଥିପାଇଁକି ଆଜି ଏନ୍ଏସି ଆସିକି ଇଏ କରୁଛୁ।